ସମ୍ବଲପୁର ରେଢ଼ା ଖୋଲର ଅସହାୟ ବୃଦ୍ଧ, ନା ନିଜର ବୋଲି କେହି ଅଛି, ନା ମିଳୁଛି ସରକାରୀ ସହାୟତା, ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବୋଲି ନାହିଁ କୁକୁଡ଼ା ବାହାଲି ଗ୍ରାମ ପଞ୍ଚାୟତର ସାନ ନୂଆପଡ଼ା ଗ୍ରାମର ପଳୋଉ ସ୍ୱାଇଁ। ଯେତେବେଳେ ତାଙ୍କୁ 7 ବର୍ଷ ହୋଇଥିଲା ସେହି ସମୟରୁ ସେ ଦୃଷ୍ଟିହୀନ। ଛୋଟ ବୟସରୁ ବହୁ କଷ୍ଟରେ ସେ ବଡ଼ ହୋଇଛନ୍ତି। ବର୍ତ୍ତମାନ ବୟସ ତାଙ୍କର 62 ହେଲାଣି। ଭିକ୍ଷାବୃତ୍ତି କରି ଚଳିଥାନ୍ତି ସେ। ଯେଉଁଠି ଯିଏ ଯାହା ଦିଏ ସେଥିରେ ସେ ଚଳନ୍ତି। ଘରଟିଏ ନଥିବା କାରଣରୁ ଏଦୁଆର ସେ ପିଣ୍ଡା ହୁଅନ୍ତି, ବିଶ୍ରାମ ନେବା ସହିତ ରାତ୍ରି ଯାପନ କରନ୍ତି ବୋଲି କହିଛନ୍ତି ସେ। ରାସନ କାର୍ଡ଼ରେ ପୂର୍ବରୁ ରାସନ ସାମଗ୍ରୀ ପାଉଥିଲେ, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ମିଳୁନାହିଁ।